चक्षुरुन् मिलितं देनं तस्मै श्री गुरवे नमः। नमो विष्णुपदाय कृष्णपृष्ठाय भूतले श्रीमते भक्तिवेदांत स्वामी नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे। कृष्णदेव भवन्तं वन्दे जीवन जीवन
ଏଇ ସୌଭାଗ୍ୟଟା ଲାଭ ହେବ। ଅଶୀଳ ପ୍ରଭୁପାଦ ଏଥିପାଇଁ ଏଇ ଭୂମିରୁ ସାରା ବିଶ୍ୱକୁ ଯାଇଥିଲେ ଏଇ ଆନନ୍ଦକୁ ଦେବା ପାଇଁ। ତାଙ୍କ କୃପାରୁ ଆମେ ଆସିଛେ ଏଇ ଆନନ୍ଦ ପାଇବା ପାଇଁ। କେତେ ଜଣ ଚାହୁଁଛନ୍ତି ଆନନ୍ଦ ନେବା ପାଇଁ? ହରେ କୃଷ୍ଣ। ତେଣୁ ଏମିତି କିଛି ପ୍ରାର୍ଥନା ଏଠି ବିଶେଷ କରିବା, ଯାହାଫଳରେ ଭଗବାନଙ୍କର ଏଇ ବ୍ରଜ ପ୍ରେମକୁ ଆମେ ନେଇକି ଯିବା। ତେବେ ପ୍ରଥମେ ଭଗବାନ ଯେତେବେଳେ ଆମେ ଯେଉଁ ଯାଇଥିଲେ ବର୍ତ୍ତମାନ ମଥୁରାରେ କଂସର କାରାଗୃହ ଆଦିରେ ଭଗବାନଙ୍କୁ ଦର୍ଶନ କଲେ, ତ ସେଇଠି ବସୁଦେବ ଭଗବାନଙ୍କୁ ନେଇକି ଆସିକି ଆମେ ବର୍ତ୍ତମାନ ଯମୁନା କ୍ରସ୍ କରିକି ବି ଆସିଲେ। ସେତେବେଳେ ଯମୁନାରେ ପଶିକି ଆସିଲେ, ବର୍ତ୍ତମାନ ବ୍ରିଜ୍ରେ ଆସିଲେ, ତ ଏଇଠି ଆସିକି ଭଗବାନ ବର୍ତ୍ତମାନ ଭଗବାନଙ୍କ ଘରକୁ ବି ଯିବା ସେଠି। କିନ୍ତୁ ସେଠି ଗଲାବେଳେ ବିଶେଷ ସାବଧାନ ରହିବେ, ବିଶେଷ କରି ଯେଉଁମାନେ ପଛରେ ଆସୁଛନ୍ତି ସେମାନଙ୍କ ପାଇଁ ବିଶେଷ ସୂଚନା। କାରଣ ଆପଣ ଯଦି ଆଜିଠାରୁ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନାହାନ୍ତି ସେମାନେ ଆଶିଷ ପ୍ରଭୁଙ୍କ ସହିତ ଯୋଗାଯୋଗ କରିବେ, ବା ମହେଶ ପ୍ରଭୁ, ଜିତୁ ପ୍ରଭୁ, ଯେଉଁମାନେ ଆପଣ ଯାହା ସହିତ ଗ୍ରୁପ୍ ଲିଡ଼ର ଯିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ସବୁବେଳେ ହ୍ୱାଟ୍ସଆପ୍ ଚେକ୍ କରିବେ କ'ଣ ଆପଣଙ୍କ ପାଇଁ ଇନ୍ଷ୍ଟ୍ରକ୍ସନ୍ ଆସୁଛି, ତାପରେ ଆପଣ କ'ଣ କରିବେ ଏଇଟା ଆନନ୍ଦ ନେଇପାରିବେ। ଆଉ ଆପଣଙ୍କୁ ଅଳ୍ପ ସମୟ ଭିତରେ କେମିତି ବେଶୀ ଜିନିଷ ଦିଆଯାଇପାରିବ ସେଇଭଳି ବ୍ୟବସ୍ଥା କରାଯାଉଛି। ତେଣୁ ଆପଣ ଯଦି ନିଜେ ନିଜେ ଇଆଡ଼େ ସିଆଡ଼େ ବୁଲିବେ, କେତେ ଲୋକ କ'ଣ କରାଯାଏ କିଛି ଅର୍ଥ ଉପାର୍ଜନ କରିବା ପାଇଁ, ବା କିଛି ସେମାନେ ବର୍ତ୍ତମାନ ଆଧୁନିକ କିଛି ଜିନିଷ ତିଆରି କରୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଯେଉଁଟା ସବୁଠୁ ଆପଣଙ୍କର ମଙ୍ଗଳ ସେସବୁ ଜାଗାକୁ ନେଇକି ଯିବୁ। ତେଣୁ ଆପଣ ଯଦି ଡେରି କରିବେ ତାହେଲେ ଆପଣ କ'ଣ କରିବେ ଜାଣିପାରିବେ, କଥା ନ ଶୁଣିଲେ ମହାତ୍ମ୍ୟ ନ ଶୁଣିଲେ କିଛି ବୁଝିପାରିବେନି କୁଆଡ଼େ ଆସୁଛନ୍ତି କ'ଣ କରୁଛନ୍ତି। ତେଣୁ ସବୁବେଳେ ଆଲର୍ଟ ରହିବେ ଏବଂ ପ୍ରୟାସ କରିବେ ଯେ ଆପଣ ଯେଉଁଠି ବସୁଛନ୍ତି ସେଠି ବିଶେଷ କରି ଏଇ ଯେତିକି ଦିନ 4-5 ଦିନ ରହିବେ ତା ସହିତ ଝଗଡ଼ା କରିବେନି, କାହା ଉପରେ ରାଗିବେନି କି କାହାକୁ ଈର୍ଷା କରିବେନି। କାରଣ ବୃନ୍ଦାବନ ମୁଁ କହିଲି ଏଠି ହେଉଛି ରଜ ହେଉଛି ବ୍ରହ୍ମ, ଏଠି ବାହାରେ ବୁଲିଲା ମାନେ ବାୟୁ ଯଦି ଏଠି ସ୍ପର୍ଶ କରେ ତାହେଲେ ଭଗବାନ ଆଲିଙ୍ଗନ କରୁଛନ୍ତି ଆପଣଙ୍କୁ। ଆପଣ ଭାବନ୍ତି କେଉଁଭଳି ଜାଗାରେ ଆମେ ଅଛୁ, ପ୍ରତିଭୂମି ଆଉ ଏ ବୃନ୍ଦାବନ ଯେଉଁଠି ଆପଣ ବୁଲିବେ ଏମିତି କେଉଁ ଜାଗା ନାହିଁ ଯେଉଁଠି ଭଗବାନ ବିନା ପାଦୁକାରେ ବିନା ପଦତ୍ରାଣରେ ବୁଲୁଛନ୍ତି ଭଗବାନ। ଏଠି ଏ ଭୂମି ଏତେ ମହାନ, ଭଗବାନଙ୍କୁ ବି ଆକର୍ଷଣ କରିଛି ଭୂମି, ତେଣୁ ଆମେ ସେଇ ଭୂମିରେ ବସିଛେ। ତେଣୁ ଏଠି କ'ଣ କରାଯାଏ, ବାସ୍ ତାର ବ୍ରଜରେ ଆସିକି ଭଗବାନଙ୍କୁ ଖୋଜାଯାଏ, ଭଗବାନଙ୍କୁ ଆମେ ସାକ୍ଷାତ ରୂପେ ପାଇବା ପାଇଁ ଆମେ ଆସିଛେ ବର୍ତ୍ତମାନ ଏଠି। ଭଗବାନ ଆମକୁ ଡାକିଛନ୍ତି ତାଙ୍କ ସହିତ ଏକ ଦିବ୍ୟ ସୁଖ ଦିବ୍ୟ ଆନନ୍ଦ ପାଇବା ପାଇଁ। ତେଣୁ ସମସ୍ତେ ପ୍ରୟାସ କରିବେ ଯେ ଭଗବାନଙ୍କୁ ଏଠି କ'ଣ କରିବା ପାଇଁ, ସେଇ ସୁଖକୁ ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ। ଯେମିତି ଆମେ ଯେଉଁଠି ରହୁଛେ, ଯେଉଁ ଆମର ଆଶ୍ରମ, ଆଶ୍ରମ ବାହାରକୁ ଗଲେ ଦେଖି ଗୋଟେ କୂଅ ଅଛି, ସେ କୂଅର ନାଁ ହେଉଛି ରାଧାକୃଷ୍ଣ କୂପ। ଆପଣ ସେଇ କୂଅ ଆଗରେ ଛିଡ଼ା ହେଇକି ରାଧେଶ୍ୟାମ କହିବେ, ସେ କୂଅ ବି ରାଧେଶ୍ୟାମ କହିବ। ଏଠି ଜଡ଼ ବସ୍ତୁ କିଛି ନାହିଁ, ଯେଉଁ ବୃକ୍ଷ ଲତା ଦେଖୁଛନ୍ତି ନା ଏଇଠି ଦେଖନ୍ତୁ, ବର୍ତ୍ତମାନ ବୃକ୍ଷ ତଳକୁ ଚାହିଁଛି, ତ ଏମାନେ ବି ଚାହୁଁଛନ୍ତି ଯେ ଭଗବାନ ବର୍ତ୍ତମାନ ଏଇ ଜାଗାରେ ଗୋଚାରଣ କରୁଛନ୍ତି। ଆଉ ସେମାନେ ଶ୍ରୀମଦ୍ ଭାଗବତମରେ ସୁଖଦେବ ଗୋସ୍ୱାମୀ କହୁଛନ୍ତି ଯେ ପ୍ରତ୍ୟେକ ବୃକ୍ଷ ଭଗବାନଙ୍କୁ ଦେଖିକି ଦେଖି ସବୁ ଗଛ ଗୁଡ଼ା ସବୁ ନଇଥିବେ ତଳୁ, କାହିଁକିନା ସମସ୍ତେ ଭଗବାନଙ୍କୁ ସ୍ପର୍ଶ କରିବା ପାଇଁ ଚାହୁଁଛନ୍ତି। ଯେମିତି ଆମେ ଜଗତରେ ପୁରୁଷ ନାରୀ ପ୍ରତି ଆକୃଷ୍ଟ ହୁଏ, ନାରୀ ପୁରୁଷ ପ୍ରତି ଆକୃଷ୍ଟ ହୁଏ, ସେମିତି ବ୍ରଜରେ କ'ଣ ହୁଅନ୍ତି, ଭଗବାନ ଏତେ ସୁନ୍ଦର ଉପରେ ନିଜକୁ ପ୍ରକାଶ କରନ୍ତି, ସମସ୍ତେ ଭଗବାନଙ୍କୁ ଛୁଇଁବା ପାଇଁ ଭଗବାନଙ୍କୁ ଖୁସି କରିବା ପାଇଁ ବ୍ୟାକୁଳିତ ହୁଅନ୍ତି। ତେଣୁ ଏଠି ପ୍ରଥମେ ଯେତେବେଳେ ବସୁଦେବ ଆଣିଲେ, ଏଇଠି ନନ୍ଦମହଲ ଅଛି ଅଳ୍ପ ଦୂରରେ, ତ ସେଇଠି ଗୋକୁଳରେ ନନ୍ଦ ମହାରାଜଙ୍କ ଦୂରରେ ଭଗବାନଙ୍କୁ ଛାଡ଼ିଲେ। ଆଉ ପ୍ରଥମେ 6 ଦିନ ଭିତରେ ଭଗବାନ କାହା କଲେ, କେଉଁଠି 3 ଦିନ ଲେଖାହେଇଛି, କେଉଁଠି 6 ଦିନ ଲେଖାହେଇଛି, 3 ଦିନର ଶିଶୁ ହିସାବରେ ପୁତନାଙ୍କୁ ଭଗବାନ ପ୍ରଥମେ ପୁତନାଙ୍କୁ ଉଦ୍ଧାର କଲେ। ତେଣୁ ତାପରେ ଦ୍ୱିତୀୟରେ ଭଗବାନ କ'ଣ କଲେ ନା ସକଟ ଭଞ୍ଜନ ଲୀଳା କରିଥିଲେ। ସକଟ ଭଞ୍ଜନ ଲୀଳାର ଉଦ୍ଦେଶ୍ୟ କ'ଣ, ମା ଯଶୋଦା କ'ଣ କରିଥିଲେ, ଭଗବାନଙ୍କୁ ଆଣିକି ସକଟ ତଳେ ରଖିଦେଇଥିଲେ। ଆଉ ଭଗବାନ କହିଲେ ରେ ବାବା ଇଏ ଦେଖ ମୁଁ କେଉଁଠିକି ଆସିଲି, ମୋ ନିତ୍ୟ ବୈକୁଣ୍ଠ ଛାଡ଼ିକି ବ୍ରହ୍ମା ଶିବ ବି ମୋତେ ପାଆନ୍ତିନି, ମୁଁ ଆସିଲି ତୁମକୁ ଖୁସି କରିବା ପାଇଁ, ତୁମେ ମୋତେ ସଗଡ଼ ତଳେ ରଖିକି ସବୁ ଗେଷ୍ଟକୁ ଡାକିକି କ'ଣ କରୁଛ, ଘରେ ଖୁସି କରିଅଛ ନା, ଭଗବାନ ସବୁ ଭାଙ୍ଗିଦେଲେ। ତେଣୁ ଆମ ଜୀବନରେ ଯେଉଁ ବିପଦ ଆସେ ବାସ୍ତବରେ ଭଗବାନ କ'ଣ କରନ୍ତି, ଯେତେବେଳେ ଆମେ ଭଗବାନଙ୍କୁ କେନ୍ଦ୍ରରେ ନ ରଖିକି ସଂସାରକୁ କେନ୍ଦ୍ରରେ ରଖିବା ଯେତେବେଳେ ଆମେ ଦୁଃଖରେ ପାଇବା, ଯେତେବେଳେ ଆମେ ଭଗବାନଙ୍କୁ କେନ୍ଦ୍ରରେ ରଖିବା ସେତେବେଳେ ଆମର ଜୀବନର ପ୍ରତିଟି ମୁହୂର୍ତ୍ତ କ'ଣ ହେବ, ଆନନ୍ଦମୟ ହେବ। ଆଉ ଆନନ୍ଦମୟ ପ୍ରଭୁଙ୍କ ଘରେ ଆମେ ବସିବା। ତେଣୁ ଦ୍ୱିତୀୟ ସକଟ ଭଞ୍ଜନ ଲୀଳା ସବୁ ଅଛି, ବର୍ତ୍ତମାନ ବି ଲୀଳା ଗୁଡ଼ିକର ସ୍ଥାନ ଅଛି, ବର୍ତ୍ତମାନ ଆମେ ଯିବା ସେହିସବୁ ଜାଗା ଗୁଡ଼ିକ ଦେଖିବା। ଏବଂ ତୃତୀୟରେ ଭଗବାନ କ'ଣ କର ଭଗବାନଙ୍କର କ'ଣ ହେଲା ନା ନାମକରଣ ସଂସ୍କାର ହେଲା। ଯେଉଁଠି କୃଷ୍ଣ ବଳ ବର୍ତ୍ତମାନ ହିଁ ମୁଁ ଏଇ ନାମକରଣ ସଂସ୍କାର ଲୀଳା କରିକି କଟକରୁ ଆସିଲି, ଭଗବାନଙ୍କର ନାଁ ଏଇ ଜାଗାରେ କୃଷ୍ଣ ଦିଆହେଇଥିଲା, କୃଷ୍ଣ ବଳରାମ ଏଇ ଜାଗାରେ ଭଗବାନଙ୍କର ନାମକରଣ ସଂସ୍କାର ହେଇଥିଲା। ଆଉ ସେଇ ଗୋଷ୍ଠ ବି ଦେଖିବା ବର୍ତ୍ତମାନ,
ଯେଉଁଠି ସଂସ୍କାର ହେଇଥିଲା ସେ ଜାଗାକୁ ବି ଯିବା। ଆଉ ତାପରେ ଚତୁର୍ଥରେ ଭଗବାନ ଏଠି ତୃଣାବର୍ତ୍ତକୁ ଉଦ୍ଧାର କରିଥିଲେ। ଆଉ ତାପରେ ପଞ୍ଚମରେ କ'ଣ ହେଇଥିଲା ନା ଯମଳାର୍ଜୁନକୁ ଭଙ୍ଗ କରିଥିଲେ। ସବୁ ଜାଗା ଗୁଡ଼ିକୁ ବର୍ତ୍ତମାନ ଆମେ ଯିବା। ତେଣୁ ବିଶେଷ କରି ଭଗବାନ ଏଠି କ'ଣ କରିଥିଲେ, ନିଜ ସଫାମାନଙ୍କ ସହିତ ବାଲିରେ ଖେଳିଥିଲେ। ତେଣୁ ଏଠି ଖେଳିବାର ବହୁତ ବହୁତ କ'ଣ ଅଛି, ମହାତ୍ମ୍ୟ ଅଛି। ସଂସାରରେ ଖେଳିଲେ କ'ଣ ହୁଏ, କଷ୍ଟ ପାଇବାକୁ ପଡ଼େ। କାରଣ ଖେଳିଲେ କ'ଣ, ସମୟ ନଷ୍ଟ ହୋଇଯିବ, ସଂସାରରେ ଆମେ ହାରିଯିବ। କିନ୍ତୁ ଏଠି ଖେଳିଲେ କ'ଣ ହେବ ନା, ଭଗବାନଙ୍କ ସହିତ ଖେଳିବାର ଗୋଟେ ସୁଯୋଗ ମିଳିବ। ତେଣୁ ଆମେମାନେ ବର୍ତ୍ତମାନ କିଛି ସମୟ କୀର୍ତ୍ତନ କରିବା। ଆଉ ବର୍ତ୍ତମାନ ସେ କୀର୍ତ୍ତନ ସମୟରେ ଆପଣଙ୍କୁ ଗୋଟେ ସୁଯୋଗ ଦିଆଯିବ ଯେ ଆପଣ ପରସ୍ପର ଭିତରେ ଖେଳିବେ। କିନ୍ତୁ ଯଦି କିଏ ବହୁତ ଇରିଟେଟ୍ ହେଉଥିବେ, ଆଉ କେହି କାହାକୁ ମନା କରିବେନି, ବାଲି ପକେଇଲେ ମୋ ଉପରେ ବାଲି ପକାନ୍ତୁ, ନାହିଁ ନାହିଁ, ଏ ଜାଗାଟା ଅଛି ବାଲି ପକେଇବା ପାଇଁ। କିନ୍ତୁ ସବୁବେଳେ ମନେ ରଖିଥିବେ ଆମେମାନେ ସମସ୍ତେ ଭକ୍ତ, ଯେମିତି ଦେଖୁଛନ୍ତି ନା ସାଧୁମାନେ ସେମାନେ କେତେ ଡିସେଣ୍ଟଲି କରୁଛନ୍ତି। ତ ଆମର ବ୍ୟବହାର କେମିତି ହେବା ଦରକାର, ଅନ୍ୟକୁ ଖରାପ ମେସେଜ୍ ଦେବା ଦରକାର ନାହିଁ। ବା ପୁରୁଷମାନେ ପୁରୁଷମାନଙ୍କୁ ବାଲି ପକେଇବେ, ମାଆମାନେ ମାଆଙ୍କୁ ବାଲି ପକେଇବେ। ଆଉ ଯଦି କିଏ ପତି ପତ୍ନୀ ଅଛନ୍ତି ସେମାନେ ବାଲି ପକେଇ ପାରିବେ, କିନ୍ତୁ କୌଣସି ପୁରୁଷ ଲୋକ ମାଆମାନଙ୍କୁ ବାଲି ପକେଇବେ, ଯାହାଫଳରେ ସମାଜରେ ଗୋଟିଏ ଖରାପ ମେସେଜ୍ ପଡ଼ିବେ। ତେବେ ଆଉ କେତେ ଗୋଟେ ଜିନିଷ ମୁଁ କହୁଛି, ବୃନ୍ଦାବନରେ ରହିଲା ଭିତରେ ଆପଣ ପ୍ରୟାସ କରିବେ ରାସ୍ତାରେ ଯେମିତି ଆମେ ସ୍ୱାଭାବିକ ହେବେ ସେ ପକେଇ ପକେଇଦେବେ, ସେସବୁ ଜିନିଷ ପ୍ରତି ଆପଣମାନେ ସତର୍କ ରହିବେ। ଏଠି କାହା ସହିତ ଯୁକ୍ତିତର୍କ କହିବେ, ଆପଣଙ୍କର ଯାହା ସମସ୍ୟା ଆପଣ ଆଶିଷ ପ୍ରଭୁଙ୍କୁ, ଜିତୁ ପ୍ରଭୁ ବା ଯେଉଁମାନେ ଆପଣଙ୍କର ଟିମ୍ର ଲିଡ଼ର ଥିବେ ତାଙ୍କୁ କହିବେ, କାହା ସହିତ ଝଗଡ଼ା କରିବେନି। କାରଣ ବୃନ୍ଦାବନରେ କ'ଣ ନା, ସମସ୍ତେ ଭଗବାନଙ୍କର ଲୋକ, ଭଗବାନଙ୍କର ସଖା ଏକ୍ସିଟ୍ରା, ଭଗବାନ ତାଙ୍କୁ ପାଖରେ ରଖିଛନ୍ତି। ତେଣୁ ଆମେ ତା ଧାମକୁ ଆସି ଆମେ ସମସ୍ତଙ୍କୁ କ'ଣ କରିବା ନା, ଏଠି ଏଠି ବୃକ୍ଷ ଯେଉଁ ଦେଖୁଛନ୍ତି ନା, ଇଏ କୌଣସି ବୃକ୍ଷ ନୁହନ୍ତି। ଆଉ ଭାଗବତରେ ସୁଖଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ଏଠି ନାରଦ ସନକାଦି ଋଷିମାନେ ବୃକ୍ଷ ହୁଅନ୍ତି ଭଗବାନଙ୍କ ଲୀଳା ଦେଖିବା ପାଇଁ। ତେଣୁ ଯେଉଁ ବୃକ୍ଷକୁ ବି ଯଦି ଆଲିଙ୍ଗନ କରିବେ ନା, ସିଏ ଆପଣଙ୍କୁ କୃଷ୍ଣ ଭକ୍ତି ଦେଇଦେବ। ଏତେ ମହାନ ଜାଗାରେ ଆମେ ବସିଛେ। କିନ୍ତୁ ଯଦି ଆପଣ କୌଣସି ରାଜାଙ୍କ ପାଖକୁ ଯିବାର ସୁଯୋଗ ମିଳିଲା, ଆପଣଙ୍କୁ ନରେନ୍ଦ୍ର ମୋଦି ପାଖକୁ ଯିବାର ସୁଯୋଗ ମିଳିଲା, ଆପଣ କହିବେ ଆଜ୍ଞା ମୁଁ ଆସିକା ଏଇ ମାସରେ ଘର ଭଡ଼ା ଦେଇନି, ମୋତେ ଘର ଭଡ଼ା ଦେଇ, ତାହେଲେ ଆପଣ ବୁଦ୍ଧିମାନ ନା ମୂର୍ଖ? ସେମିତି ଆମେ ଭଗବାନଙ୍କ ଧାମକୁ ଆସିଛେ। ଏଠି ଧାମକୁ ଆସିଲା ମାନେ କ'ଣ, ଏଇ ବ୍ରଜରେ ପ୍ରବେଶ କଲା ମାତ୍ରେ ବ୍ୟକ୍ତି କ'ଣ ହୁଏ, ସଂସାରରୁ ମୁକ୍ତ ହୋଇଯାଏ। ଏଠି ମୁକ୍ତିର ମୁକ୍ତିର ସ୍ଥାନ ହେଉଛି ବୃନ୍ଦାବନ। ଏଠି ଲୋକ ସମସ୍ତେ ଆସନ୍ତି କ'ଣ ପାଇଁ, ଭଗବାନଙ୍କୁ ପାଇଯିବା ପାଇଁ। ତେଣୁ ଆମମାନେ ଯେଉଁ ବର୍ଷ ସାରା